ଏଠି ଶୁଣୁଛ ଶୁଣ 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 ଏ ଦେଖ ମୁଁ ଗୋଟେ ଭିଡିଓ ଦେଖୁଥିଲି ସେ ଭିଡିଓରେ ସ୍ତ୍ରୀ ତା ସ୍ୱାମୀକୁ କେମିତି 5 ପ୍ରକାର ଆଇଟମ କରି ଖାଇବାକୁ ଦଉଛି ମୁଁ ତମକୁ ଯଦି କେବେ ଦିଟା ଆଇଟମ କହିବି ତାହେଲେ ତମେ ସେତେବେଳେ କଣ କହିବ ମୋ ପେଟ କାଟୁଛି ମୋ ମୁଣ୍ଡ କାଟୁଛି ମୋ କଣ ଆଉ ତମକୁ କହିବି ଛାଡ ନିଅ ଏ ଭିଡିଓ ଦେଖିକି ଶିଖ ଆଉ ଦୟା କରିକି ମତେ ଟିକେ ଖାଇବାକୁ ଭଲ ମନ୍ଦ ଦଉଛ ତମେ ଆସିବା ପୂର୍ବରୁ ମୋ ପେଟ ଗଣେଶ ପେଟ ହେଇକି ଥିଲା ବର୍ତ୍ତମାନ କାର୍ତ୍ତିକ ପେଟ ହେଇଗଲାଣି ଖାଡି ହେଇଯିବ ଆଉ କେତେ ଦିନ ଗଲେ ବୁଝିଲ ଏଥର ଟିକେ ଭଲ ମନ୍ଦ ଖାଇବାକୁ ମତେ ଦିଅ ବୁଝ ଟିକେ ହଇଏ ଶୁଣୁନ କୁହ ଶୁଭୁଛି କୁହ ଆଜି କଣ ଖାଇବ? ବସୁମତୀ କରି ଉଠେଇଗଲା ନା ଇଏ ତ କେବେ ଖାଇବାର ପଚାରିଲେ ଆଜି ପଚାରୁଛି କଣ ହେଲା ବା କେତେ ଚିନ୍ତା କରୁଛ କହୁନ? ନାଇଁ ନାଇଁ ତମେ ଗୋଟେ କାମ କର ସକାଳେ ଉପମା ବନେଇ ଦିଅ ଖରାବେଳେ ଭାତ ଡାଲି ପନିର ଆଉ ଛତୁ ବି କରିଦିଅ ଆଉ ଦରକାର ପଡେ ଆଳୁ ଭର୍ତ୍ତା ଟିକେ କରିଦବ